ଏରୋପ୍ଲେନ୍ରୁ ତିଆରି ହେଲା ଘର। 80 ଲକ୍ଷ ଟଙ୍କା ବ୍ୟୟରେ କିଣା ହେଲା ଏରୋପ୍ଲେନ। ଏ ଘର ହେଉଛି ଜଣେ ଇଞ୍ଜିନିୟରଙ୍କ ଘର। ଜଣେ ବୃଦ୍ଧ ଜଙ୍କିୟାର୍ଡରୁ 80 ଲକ୍ଷ ମୂଲ୍ୟର ବିମାନ କିଣି ଏହାକୁ ଏକ ଘର କରିଦେଲେ। ଏହି ବିମାନରେ ରହିବା ସମୟରେ ବୃଦ୍ଧ ଇଞ୍ଜିନିୟର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତି। ବିମାନରେ ରହିବାକୁ ପ୍ରତ୍ୟେକ ମାସରେ ତାଙ୍କୁ 30,000 ଟଙ୍କା ଭଡ଼ା ବି ଦେବାକୁ ହୁଏ। ଏହି ପ୍ଲେନ୍ରେ ଦୈନିକ ବ୍ୟବହୃତ ପାଇଁ ସବୁ ସୁବିଧା ଉପଲବ୍ଧ ରହିଛି। ବୃତ୍ତି ଅନୁଯାୟୀ ଇଲେକ୍ଟ୍ରିକାଲ ଇଞ୍ଜିନିୟର 73 ବର୍ଷୀୟ ବ୍ରୁସ୍ କ୍ୟାମ୍ବେଲ୍ ବୋଇଂ 727 ଜେଟ୍ଲିନ୍ର ବିମାନକୁ ଏକ ଘର ଭାବରେ ପରିବର୍ତ୍ତନ କରିଛନ୍ତି। 1999 ମସିହାରେ ବ୍ରୁସ୍ ଏହି ବିମାନକୁ ଜଙ୍କିୟାର୍ଡରୁ କିଣିଥିଲେ। ଏହି ବିମାନର ଲମ୍ବ 1,066 ଫୁଟ ଏବଂ ଓଜନ 32,000 କିଲୋଗ୍ରାମ। ଏହି ବିମାନଟି ନିଜ ସମୟରେ ଅର୍ଥନୀତି ଶ୍ରେଣୀର ଥିଲା, ଯେଉଁଥିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 200 ଯାତ୍ରୀ ସିଟ୍ ଥିଲା। ବିମାନକୁ ଘର କରିବା ପାଇଁ ବ୍ରୁସ୍କୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏହି ପ୍ରକ୍ରିୟା 2 ବର୍ଷ ନେଇଥିଲା। ବ୍ରୁସ୍ ଏଥିପାଇଁ 30,000 ଟଙ୍କା ଭଡ଼ା ପ୍ରଦାନ କରୁଛନ୍ତି ମାସକୁ, ଯେଉଁଥିରେ ବିଦ୍ୟୁତ୍ ବିଲ୍ ଏବଂ ସମ୍ପତ୍ତି ଟ୍ୟାକ୍ସ ଅନ୍ତର୍ଭୁକ୍ତ। ସାୱାର, ରୋଷେଇ ଘର, ମାଇକ୍ରୋୱେଭ୍, ଚୁଲି, ଫ୍ରିଜ୍ ପରି ଘରର ଆବଶ୍ୟକତା ସହିତ ଜଡ଼ିତ ଜିନିଷଗୁଡ଼ିକ ବିମାନ ଭିତରେ ରହିଛି। ବ୍ରୁସ୍ କହିଛନ୍ତି ଯେ ଯଦିଓ ସେ ବିମାନଟିକୁ ଜଙ୍କିୟାର୍ଡରୁ କିଣିଛନ୍ତି, କିନ୍ତୁ ବିମାନର ଅନେକ ପାର୍ଟ ଆଜି ବି କାମ କରୁଛି। ବିମାନଟି 1975 ମସିହାରେ ବିମାନର ମାଲିକ ଆରିଷ୍ଟୋଟଲ ଓନାସିସ୍ଙ୍କ ମୃତଦେହ ବହନ କରିବା ପାଇଁ ବ୍ୟବହୃତ ହୋଇଥିଲା। ଓନାସିସ୍ ଜଣେ ପ୍ରସିଦ୍ଧ ବ୍ୟବସାୟୀ ଥିଲେ, ଯିଏ ଆମେରିକାର ପୂର୍ବତନ ପ୍ରଥମ ଲେଡି ଜ୍ୟାକ୍ଲିନ୍ କେନେଡି ଓନାସିସ୍ଙ୍କୁ ବିବାହ କରିଥିଲେ। ଯେତେବେଳେ ବ୍ରୁସ୍ ବିମାନ କିଣିଲେ, ଏହି ବିମାନ ଗ୍ରୀସ୍ରୁ ଆମେରିକାର ଓରେଗନ୍ ରାଜ୍ୟକୁ ଉଡ଼ିଥିଲା। ଏହାପରେ ବିମାନଟି ହିଲ୍ସବୋରୋ ସହର ଦେଇ ବ୍ରୁସ୍ଙ୍କ ସ୍ଥାନରେ ପହଞ୍ଚିଥିଲା। ବିମାନଟି ବ୍ରୁସ୍ଙ୍କ ସ୍ଥାନରେ ପହଞ୍ଚିବା ପରେ ଏହାର ଇଞ୍ଜିନ୍ ଏବଂ ଅନ୍ୟାନ୍ୟ ଜିନିଷ ବାହାର କରାଯାଇଥିଲା। ବ୍ରୁସ୍ଙ୍କୁ ବର୍ତ୍ତମାନ 73 ବର୍ଷ। ସେ CNBCକୁ କହିଛନ୍ତି ଯେ 15 ବର୍ଷ ବୟସରେ ସେ ଟିଭିରେ ବିମାନ ବୋନିୟାର୍ଡ ଦେଖିଥିଲେ, ଆଉ ସେବେଠାରୁ ହିଁ ସେ ଏହିପରି ବିମାନ କିଣିବେ ବୋଲି ନିଷ୍ପତ୍ତି ନେଇଥିଲେ। ବିମାନ ବୋନିୟାର୍ଡ ହେଉଛି ସେହି ସ୍ଥାନ ଯେଉଁଠାରେ ଅବସରପ୍ରାପ୍ତ ବିମାନଗୁଡ଼ିକ ରଖାଯାଏ। ବ୍ରୁସ୍ କହିଛନ୍ତି ଯେତେବେଳେ ସେ ଏହି ସ୍ଥାନକୁ ନୂଆ ଲୋକ ଆସନ୍ତି, ସେମାନେ ବହୁତ ଖୁସି ଅନୁଭବ କରନ୍ତି। ସେ ଜାପାନରେ ତାଙ୍କ ପତ୍ନୀଙ୍କ ସହ ଅଧା ବର୍ଷ କଟାନ୍ତି ଏବଂ ଆମେରିକାରେ ଅଧା ବର୍ଷ କଟାନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।